ଯଦି ମୁଁ ଆପଣମାନଙ୍କୁ ପଚାରେ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ବନିଥିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଲ୍ମ କେଉଁଟି, ତେବେ ଆପଣଙ୍କର ଆନ୍ସର ହେବ ବାହୁବଲି। ସେହି ଫିଲ୍ମ ଯିଏ ପ୍ରଥମ ଥର ପାଇଁ ଇଣ୍ଡିଆରେ ବଲିଉଡ଼ର ସମସ୍ତ ଫିଲ୍ମକୁ ପଛରେ ଛାଡ଼ି ହଲିଉଡ଼ର ଫିଲ୍ମ ସହ ଟକ୍କର ଦେଇଥିଲା। ତେବେ ମୁଁ ଆପଣ ଯଦି କହିବି ଇଣ୍ଡିଆରେ ଏପରି ଏକ ଫିଲ୍ମ ବନେଇବାକୁ ଯାଉଛି ଯିଏକି ବାହୁବଲିକୁ ବି ପଛରେ ପକାଇଦେବ, ତେବେ ଆପଣଙ୍କର କ'ଣ ବିଶ୍ୱାସ ହେବ? କିନ୍ତୁ ବିଶ୍ୱାସ କରିବାକୁ ହିଁ ପଡ଼ିବ। ଆଦିପୁରୁଷ ଯେଉଁ ଫିଲ୍ମର ନାଁ ଶୁଣିବା ମାତ୍ରେ ଫିଲ୍ମ ପ୍ରେମୀଙ୍କ ମନରେ ଉତ୍ସାହ ବୃଦ୍ଧି ପାଉଛି। ତେବେ ଗୁଡ୍ ନ୍ୟୁଜ୍ ଏହାକି ଏହି ଫିଲ୍ମର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ବାହାରକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଏହି ମାସ 26 ତାରିଖରେ ଏହି ଫିଲ୍ମର ଫାଷ୍ଟ ଲୁକ୍ ସାମ୍ନାକୁ ଆସିବ। ଏହାପରେ ଏହି ଟିମ୍ ଯିବ ଅଯୋଧ୍ୟା ଏବଂ 3 ଅକ୍ଟୋବରରେ ଏହି ଫିଲ୍ମର ପ୍ରଥମ ଟ୍ରେଜର ରିଲିଜ୍ ହେବ 1,00,000+ ଲୋକଙ୍କ ସାମ୍ନାରେ। ଖାଲି ସେତିକି ନୁହେଁ, 5 ଅକ୍ଟୋବରରେ ଦଶହରା ଦିଲ୍ଲୀରେ ରାମଲୀଳା ଗ୍ରାଉଣ୍ଡରେ ସବୁ ବର୍ଷ ପରି ଏଥର ମଧ୍ୟ ରାବଣ ଦହନ ଇଭେଣ୍ଟ ଆରେଞ୍ଜ କରାଯିବ, ଯେଉଁଥିରେ ଆଦିପୁରୁଷର ହିରୋ ପ୍ରଭାସ ରାବଣଙ୍କୁ ତୀର ମାରିବାର କାର୍ଯ୍ୟକ୍ରମ ରହିଛି। ପ୍ରଭାସଙ୍କ ପୂର୍ବ ଫିଲ୍ମ ଫ୍ଲପ୍ ରହିଥିଲା, ଯାହାର ମୁଖ୍ୟ କାରଣ ରହିଥିଲା ପ୍ରଭାସଙ୍କ ହିନ୍ଦୀ ଭଏସ୍। କିନ୍ତୁ ଏହି ଫିଲ୍ମରେ ସହଦ କେଲକର ପ୍ରଭାସଙ୍କ ଭଏସ୍ର ଦାୟିତ୍ୱଭାର ତୁଲାଇବେ, ଯିଏକି ପୂର୍ବରୁ ମଧ୍ୟ ବାହୁବଲିରେ ଏହି ଭାର ତୁଲାଇଥିଲେ। ଆଦିପୁରୁଷ ଇଣ୍ଡିଆର ସବୁଠୁ ମହଙ୍ଗା ଫିଲ୍ମ ବନିବ, ଯାହାର ବଜେଟ 600 କୋଟିରୁ ବି ଅଧିକ। ଏହା ପୂର୍ବରୁ ରୋବୋଟ 2, ଯିଏକି ଇଣ୍ଡିଆର ସବୁଠୁ ମହଙ୍ଗା ଫିଲ୍ମ ଥିଲା, ଯାହାର ବଜେଟ୍ ଥିଲା 570 କୋଟି। ଏବଂ ଏହି ଫିଲ୍ମରେ ପ୍ରଭାସଙ୍କ ପ୍ରାଇସ୍ ରହିଛି 150 କୋଟି ଏବଂ ଏହି ଫିଲ୍ମଟି 2023ରେ ରିଲିଜ୍ ହେବ। ତେବେ ଆପଣ ଏହି ଫିଲ୍ମକୁ ଦେଖିବାକୁ ନେଇ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେକୌଣସି ଲେଟେଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।